আজি আমি পঢ়িবা মহম্মদ বিন তগলক বিষয়ে মহম্মদ বিন তগলক গ্যাসুদ্দিন তগলক এক দুৰ্ঘটনাৰে মৃত্যু পৰে পুত্ৰ জুনা খা মহম্মদ বিন তগলক নাম ধাৰণ কৰি দিল্লী সিংহাসন আৰণ কৰিলে ছবিশ বৰ্ষ শাসন কৰিলে আদৰ্শবাদী ৰাজা ঠে তৰ তৰ্কশা দৰ্শন ধৰ্মশাস্ত্ৰ বিদ্যাৰে সহান লাভ কৰিলে সানশীল সৰলম্বৰ ব্যক্তি সাম্ৰাজ্যান ଉନ୍ନତି ପାଇଁ ଅନେକ ଯୋଜନା କରିଥିଲେ ମାତ୍ର ତାଙ୍କର ଦୃଢ଼ ମନୋବଳର ଅଭାବ ଥିବାରୁ ସେ କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ ଚଳାଇ ରଖିପାରୁନଥିଲେ ତାଙ୍କର ନିଷ୍ଠା ଦୂରଦୃଷ୍ଟି ଓ ଧୈର୍ଯ୍ୟର ଅତ୍ୟନ୍ତ ଅଭାବ ଥିବାରୁ ତାଙ୍କର ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ ହୋଇପାରୁନଥିଲା ତେଣୁ ଲୋକମାନେ ତାଙ୍କୁ ଆଡବୟା ରାଜା ବୋଲି ମଧ୍ୟ କହିଥାନ୍ତି ମହମ୍ମଦ ବିନ୍ ତଲଙ୍କର ଯେଉଁ ଯୋଜନାଗୁଡ଼ିକ ଥିଲା ସେଗୁଡ଼ିକ ମଧ୍ୟରୁ ହେଲା ଦୁଆବ୍ ଅଞ୍ଚଳରେ କର ବୃଦ୍ଧି ରାଜଧାନୀ ପରିବର୍ତ୍ତନ ଓ ତାମ୍ର ମୁଦ୍ରା ପ୍ରଚଳନ ଦୁଆବ୍ ଅଞ୍ଚଳରେ ଯେଉଁ କର ବୃଦ୍ଧି ବିଷୟରେ ବର୍ତ୍ତମାନ ଆମେ ଜାଣିବା ମହମ୍ମଦ ବିନ୍ ତବଲକ ଭାରତ ତଥା ମଧ୍ୟ ଏସିଆର କେତେକ ରାଜ୍ୟ ଜୟ କରିବା ପାଇଁ ବିରାଟ ସୈନ୍ୟବାହିନୀର ଆବଶ୍ୟକତା ଥିଲା ଆଉ ସେ ସୈନ୍ୟବାହିନୀର ଖର୍ଚ୍ଚ ତୁଲାଇବା ପାଇଁ ଆବଶ୍ୟକୀୟ ଅର୍ଥ ଯୋଗାଡ଼ କରିବା ପାଇଁ ସେ ଗଙ୍ଗା ଓ ଯମୁନାର ମଧ୍ୟବର୍ତ୍ତୀ ଦୁଆବ ଅଞ୍ଚଳରେ ବାସ କରୁଥିବା ଚାଷୀମାନଙ୍କଠାରୁ ଅଧିକ କର ଆଦାୟ ପାଇଁ ଆଦେଶ ଦେଇଥିଲେ କିନ୍ତୁ ଦୁର୍ଭାଗ୍ୟବଶତଃ ସେହି ବର୍ଷ ଭଲ ଭାବେ ବର୍ଷା ନ ହେବାରୁ ଆଉ ଫସଲ ନଷ୍ଟ ହୋଇଯାଇଥିଲା ସେଥିପାଇଁ ଲୋକମାନେ ବର୍ଦ୍ଧିତ କର ଦେଇପାରିନଥିଲେ ମହମ୍ମଦ ବିନ୍ ତଲକ ଚାଷୀମାନଙ୍କଠାରୁ ଜବରଦସ୍ତ କର ଆଦାୟ ପାଇଁ ଆଦେଶ ଦେଇଥିଲେ କର ଆଦାୟ ପାଇଁ ଯେଉଁ ସୁଲତାନଙ୍କ କର୍ମଚାରୀମାନେ ଲୋକମାନଙ୍କ ଉପରେ ବଳ ପ୍ରୟୋଗ କରିଥିଲେ ଆଉ ତେଣୁ ଚାଷୀମାନେ ଅତ୍ୟାଚାର ସହି ନପାରି ଜଙ୍ଗଲକୁ ପଳାୟନ କରିଥିଲେ ରାଜସ୍ୱ ଆଦାୟକାରୀମାନେ ସେମାନଙ୍କୁ ଗୋଡ଼ାଇ କେତେଜଣଙ୍କୁ ହତ୍ୟା ମଧ୍ୟ କରିଥିଲେ ଏହିସବୁ କାରଣ ପାଇଁ ପୂର୍ବର ଦୁଆମ୍ ଅଞ୍ଚଳରେ ଫସଲ ନଷ୍ଟ ହୋଇ ଦୁର୍ଭିକ୍ଷ ଦେଖାଯାଇଥିଲା ମହମ୍ମଦ ନିଜର ଭୁଲ ବୁଝିପାରି ଲୋକମାନଙ୍କୁ କ୍ଷମା ଦେଇ ବର୍ଦ୍ଧିତକର ଆଦାୟ ନ କରିବାକୁ ଆଦେଶ ଦେଇଥିଲେ ଲୋକମାନଙ୍କୁ ଚାଷ କରିବା ପାଇଁ ଋଣର ବ୍ୟବସ୍ଥା କରିଥିଲେ ଜଳସେଚନ ସୁବିଧା ପାଇଁ ଅନେକ କୂଅ ଖୋଳାଯାଇଥିଲା ମାତ୍ର ଏସବୁ ପଦକ୍ଷେପ ବହୁ ଡେରିରେ ନିଆଯାଇଥିବାରୁ ତାହା ସଫଳବତୀ ହୋଇପାରିନଥିଲା ବର୍ତ୍ତମାନ ଦ୍ୱିତୀୟରେ ଆମେ ପଢ଼ିବା ରାଜଧାନୀ ପରିବର୍ତ୍ତନ ମଙ୍ଗଲମାନଙ୍କଠାରୁ ଦେଶ ରକ୍ଷା ଓ ଦାକ୍ଷିଣାତ ନିୟନ୍ତ୍ରଣ ମଙ୍ଗଲମାନଙ୍କ ଆକ୍ରମଣରୁ ଦେଶକୁ ରକ୍ଷା କରିବା ଓ ଦାକ୍ଷିଣତ୍ୟ ବିଭିନ୍ନ ରାଜ୍ୟକୁ ସହଜରେ ନିୟନ୍ତ୍ରଣ କରିବା ପାଇଁ ମହମ୍ମଦ ନିଜ ରାଜ୍ୟର ରାଜଧାନୀ ଦିଲ୍ଲୀରୁ ଦୌଲତାବାଦ ଉଠାଇ ନେଇଥିଲେ ମାତ୍ର ତାଙ୍କର ଏହି କାର୍ଯ୍ୟ ଠିକ୍ ଭାବେ ହୋଇପାରିନଥିଲା କାରଣ ସେ କେବଳ ଦରବାର ଓ ରାଜ କର୍ମଚାରୀମାନଙ୍କୁ ନ ନେଇ ଦିଲ୍ଲୀର ସମସ୍ତ ଅଧିବାସୀଙ୍କୁ ସ୍ଥାନାନ୍ତରିତ କରିଥିଲେ ଦିଲ୍ଲୀରୁ ଦୌଲତାବାଦ ବହୁ ଦୂର ପ୍ରାୟ ପନ୍ଦରଶହ କିଲୋମିଟର ହୋଇଥିବାରୁ ବାଟରେ ବହୁ ଲୋକ ପ୍ରାଣ ହରାଇଥିଲେ ଏହାଛଡ଼ା ଦୋଲତାବାଦର ପରିବେଶ ଜଳବାୟୁ ଖାଦ୍ୟ ବହୁ ଲୋକମାନଙ୍କ ପାଇଁ ଅନୁକୂଳ ହୋଇନଥିବାରୁ ଅନେକ ଲୋକ ଉତ୍ତୋଳନ କରିଥିଲେ ଏହାଛଡ଼ା ଉତ୍ତର ଭାରତ ଦୌଲତାବାଦଠାରୁ ବହୁତ ଦୂର ହୋଇଥିବାରୁ ଏହି ଅଞ୍ଚଳ ଉପରେ ତାଙ୍କର ନିୟନ୍ତ୍ରଣ ରହିଲା ନାହିଁ ଏକ ବର୍ଷ ପରେ ମହମ୍ମଦ ନିଜ ରାଜଧାନୀ ଦୋଲତାବାଦରୁ ଦିଲ୍ଲୀକୁ ଫେରାଇ ଆଣିଥିଲେ ଏହି କାର୍ଯ୍ୟ ତାଙ୍କୁ ଦୁର୍ବଳତାର ପରିଚୟ ଦେଇଥାଏ ଯାହାର ଫଳସ୍ୱରୂପ ଦକ୍ଷିଣ ଭାରତର ବାହମନି ଓ ବିଜୟନଗର ରାଜ୍ୟ ନିଜର ଶକ୍ତିର ପ୍ରଭାବ ବିସ୍ତାର କରିଥିଲେ ବର୍ତ୍ତମାନ ତାମ୍ରମୁଦ୍ରା ପ୍ରଚଳନ ମହମ୍ମଦଙ୍କର ଆଉ ଗୋଟିଏ ଯେଉଁ ଯୋଜନା ସଫଳ ଭାବେ କାର୍ଯ୍ୟକାରୀ ହୋଇପାରିନଥିଲା ସେଇଠି ହେଉଛି ତାଙ୍କର ଶୂନ୍ୟ ରାଜକୋଷ ପୂରଣ ପାଇଁ ସେ ତାମ୍ର ମୁଦ୍ରା ପରିଚାଳନା କରିଥିଲେ ଏଗୁଡ଼ିକ ଦେଇ ଲୋକମାନେ ରାଜକୋଷରୁ ସୁନା ଓ ରୂପା ଟଙ୍କା ବଦଳାଇ ନେବା ବ୍ୟବସ୍ଥା କରିଥିଲେ ଏହାର ସୁଯୋଗ ନେଇ ଲୋକମାନେ ତମ୍ବା ଟଙ୍କା ତିଆରି କରି ଏହାକୁ ବଦଳାଇ ରାଜକୋଷରୁ ସୁନା ଓ ରୂପା ଟଙ୍କା ନେଇଗଲେ ଏହା ଫଳରେ ରାଜକୋଷରୁ ଟଙ୍କା କମିଯାଇ ରାଜ୍ୟ ଗରିବ ହୋଇଗଲା ଏଥିପାଇଁ ରାଜ୍ୟର ବାଣିଜ୍ୟ କାରବାର ଅଚଳାବସ୍ଥାରେ ପହଞ୍ଚିଲା ଦେଶକୁ ଆର୍ଥିକ ନିୟନ୍ତ୍ରଣରୁ ରକ୍ଷା କରିବା ପାଇଁ ଶେଷରେ ସୁଲତାନ ତାଙ୍କ ଆଦେଶ ପ୍ରତ୍ୟାହାର କରିଥିଲେ ଲୋକମାନଙ୍କୁ ବହୁ ବିଧ ଉନ୍ନତି ପାଇଁ ମହମ୍ମଦ ଅନେକ ଶାସନ ନୀତି ପାଳୟ କରିଥିଲେ ମାତ୍ର ତାଙ୍କର ଦୂରଦୃଷ୍ଟି ଅଭାବରୁ ଏଗୁଡ଼ିକ ସବୁ କାର୍ଯ୍ୟ ହୋଇପାରିନଥିଲା ଫଳରେ ସେ ସାମନ୍ତ ଉଲେମା ବା ଧର୍ମଗୁରୁ ଯେଉଁଟା ମାନଙ୍କ ସହଯୋଗ ପାଇନଥିଲେ ତେଣୁ ଇତିହାସରେ ସେ ଜଣେ ବିଫଳ ଶାସକ ରୂପେ ପରିଗଣିତ ହୁଅନ୍ତି ତଗଲ ବଂଶ ପରେ ଭାରତରେ ସୟଦ ବଂଶ ଓ ଲୋଧୀ ବଂଶ ଶାସନ କରିଥିଲେ ଲୋଧି ବଂଶର ରାଜାମାନଙ୍କ ଉପରେ ଆଫଗାନରେ ଖୁସି ନଥିବାରୁ ଏମାନେ କାବୁଲ ରାଜା ବାବରଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ ପନ୍ଦରଶହ ଛବିଶ ଖ୍ରୀଷ୍ଟାବ୍ଦରେ ଇବ୍ରାହିମ ଲୋଧି ଶାସନରୁ ବିତାଡ଼ିତ ହୋଇଥିଲେ ତାଙ୍କ ପରେ ଦିଲ୍ଲୀରେ ମୋଗଲ ବଂଶ ଶାସନ ବର୍ତ୍ତମାନ ବିଷୟରେ ଜାଣିବା ସୁଲତାନ ଯୁଗର ଶାସନ ପଦ୍ଧତି ଭାରତରେ ଏକ ନୃତନ ଅଧ୍ୟାୟ ସୃଷ୍ଟି କରିଥିଲା ଆଲାଉଦ୍ଦିନ ଖିଲିଜି ଓ ମହମ୍ମଦ ବିନ୍ ତଗଲ ପରି ଦିଲ୍ଲୀର ସୁଲତାନମାନେ ରାଜ୍ୟର ସୁପରିଚାଳନା ପାଇଁ ଅନେକ ଶାସନ ନୀତି ପ୍ରଣୟନ କରିଥିଲେ ଏହି ଶାସନ ନୀତିଗୁଡ଼ିକ ତିନୋଟି ସ୍ତରରେ ଗତ କରାଯାଇଛି ଯଥା ହେଲା କେନ୍ଦ୍ରୀୟ ଶାସନ ପ୍ରାଦେଶିକ ଶାସନ ସ୍ଥାନୀୟ ଶାସନ କେନ୍ଦ୍ର ଶାସନ ସୁଲତାନ କେନ୍ଦ୍ରଶାସନର ମୁଖ୍ୟ ଥିଲେ ସେ ଶାସନ ବିଭାଗ ଓ ସୈନ୍ୟ ବିଭାଗର ସର୍ବୋଚ୍ଚକର୍ତ୍ତା ଥିଲେ ତାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ବହୁ ମନ୍ତ୍ରୀ ନିଯୁକ୍ତି ହୋଇଥିଲେ ଏହି ମନ୍ତ୍ରୀମାନଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀଙ୍କୁ ୱାଜିର୍ ବୋଲି କୁହାଯାଉଥିଲା ୱାଜିର୍ ସାମରିକ ଓ ରାଜସ୍ୱ ବିଭାଗ ଦାୟିତ୍ୱରେ ଥିଲେ କାଜି ବିଚାର ବିଭାଗ ଦାୟିତ୍ୱ ତୁଲଉଥିଲେ ଦିୱାନ୍ ଇ ଇନ୍ଖା ଚିଠିପତ୍ର ଦାୟିତ୍ୱ ତୁଲଉଥିଲାବେଳେ ବାରିଦ୍ଇ ମାଲିକ ଖବର ସରବରାହ ସଂସ୍ଥାର ମୁଖ୍ୟ ଥିଲେ ବକ୍ସି ସୈନ୍ୟ ବିଭାଗ ଦରମା ଦାୟିତ୍ୱ କଥା ବୁଝୁଥିଲେ ଏହାଛଡ଼ା ରାଜ ପରିବାର କୃଷି ଓ ନିର୍ମାଣ ବିଭାଗ ଇତ୍ୟାଦିରେ ଅନେକ କର୍ମଚାରୀ ନିଯୁକ୍ତି ହୋଇଥିଲେ ରାଜ୍ୟର ମୁଖ୍ୟ ଆୟ ଘୁ ରାଜସ୍ୱର ମିଳୁଥିଲା ଉତ୍ପନ୍ନ ଶସ୍ୟର ଏକତୃତୀୟାଂଶ କର ରୂପେ ଆଦାୟ କରାଯାଉଥିଲା ଦିଲ୍ଲୀ ସୁଲତାନମାନେ ଖସ୍ ଖରଜ ଜାକତ ଜିଜିଆ ଏବଂ ଉସର ଆଦି ପାଞ୍ଚ ପ୍ରକାର କର ପର୍ଯ୍ୟାମାନଙ୍କଠାରୁ ଆଦାୟ କରୁଥିଲେ ସୁଲତାନମାନେ କୃଷି ବିଭାଗର ଉନ୍ନତି ପାଇଁ କୃଷି ବିଭାଗ ପ୍ରତିଷ୍ଠା କରିଥିଲେ ବଜାର ଦର ତଥା ବିଭିନ୍ନ ଦ୍ରବ୍ୟର ମାପ ଓ ୱନ ଆଇନ ଦ୍ୱାରା ନିୟନ୍ତ୍ରିତ ହେଉଥିଲା କଳାବଜାରୀ ଓ ଖାଦ୍ୟଶସ୍ୟ ମହଜୁଦକାରୀଙ୍କୁ କଠୋର ଦଣ୍ଡ ଦିଆଯାଉଥିଲା ଜନସାଧାରଣଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଅନେକ ବିଦ୍ୟାଳୟ ଓ ଦାତବ୍ୟ ଚିକିତ୍ସାଳୟମାନ ସ୍ଥାପନ କରାଯାଇଥିଲା ପ୍ରାଦେଶିକ ଶାସନ ରାଜ୍ୟକୁ କେତେକ ପ୍ରଦେଶରେ ଭାଗ କରାଯାଇଥିଲା ପ୍ରାଦେଶିକ ସ୍ତରରେ ଶାସନ ସୁପରିଚାଳନା ପାଇଁ ମୁକ୍ତି ୱାଲି ଓ ନାଏବ ସୁଲତାନ ଆଦି ଶାସନକର୍ତ୍ତାମାନେ ନିଯୁକ୍ତି ହେଉଥିଲେ ଏମାନେ କେନ୍ଦ୍ରରେ ସୁଲତାନ ଭୋଗ କରୁଥିବା ସମସ୍ତ କ୍ଷମତା ଉପଭୋଗ କରୁଥିଲେ ପ୍ରଦେଶର ଆୟବେୟ ଦିୱାନ ଇ ୱାଜିଦ୍ଙ୍କ ଦ୍ୱାରା ଯାଞ୍ଚ କରାଯାଉଥିଲା ପ୍ରଦେଶରେ ନିଯୁକ୍ତ ଶାସନକର୍ତ୍ତାମାନେ ପ୍ରାଦେଶିକ ସ୍ତରରେ ବିଭିନ୍ନ ନୀତି ନିୟମ କାର୍ଯ୍ୟକାରୀ କରୁଥିଲେ ପ୍ରତ୍ୟେକ ପ୍ରଦେଶକୁ କେତେଗୁଡ଼ିଏ ଶିଖ ଓ ପ୍ରତ୍ୟେକ ଶିଖକୁ କେତେଗୁଡ଼ିଏ ପ୍ରଗଣାରେ ବ୍ୟକ୍ତ କରାଯାଉଥିଲା ଏଗୁଡ଼ିକର ଶାସନ କାର୍ଯ୍ୟ ଜଣେ ଓମିଲ୍ ତୁଲାଉଥିଲେ ମକଦମ ପଟୁଆରୀ ଓ ମୁଶରିଫ ଆଦି ସ୍ଥାନୀୟ କର୍ମଚାରୀମାନେ ଖଜଣା ଆଦାୟ ସାହାଯ୍ୟ କରୁଥିଲେ ମୁସରିଫ୍ ଖଜଣା ଆଦାୟ ସମୟରେ ଉପସ୍ଥିତ ରହି ତାହାର ହିସାବ ଯାଞ୍ଚ କରୁଥିଲେ ପଟୁଆରୀ ଦଲିଲ ଓ କାଗଜପତ୍ରର ହିସାବ ରଖିଥିଲେ ବାସ୍ତବରେ ମଧ୍ୟ ଏସିଆରୁ କଳା ଓ ସ୍ଥାପ୍ୟତର ନୂଆ ଶୈଳୀ ଏବଂ କାରିଗରୀ କୌଶଳ ଆଣିଥିଲେ ଏହି ନିର୍ମାଣ କୌଶଳ ବ୍ୟବହାର କରି ସେମାନେ ଭାରତରେ ଅନେକ ମସଜିଦ୍ ସମାଧି ମନ୍ଦିର ଧ୍ରୁବ ରାଜପ୍ରସାଦ ଆଦି ତିଆରି କରିବା ପାଇଁ ଚେଷ୍ଟା କରିଥିଲେ ମାତ୍ର ଏଗୁଡ଼ିକ ନିର୍ମାଣ କାର୍ଯ୍ୟ ପାଇଁ ଭାରତର ଯଥେଷ୍ଟ ଆରବ୍ୟ ଶିଳ୍ପୀ ମିଳିନଥିଲେ ଫଳରେ ସୁଲତାନମାନେ ବିଭିନ୍ନ ନିର୍ମାଣ କାର୍ଯ୍ୟ ପାଇଁ ଉଚ୍ଚକୋଟୀର ଭାରତୀୟ ଶିଳ୍ପମାନଙ୍କ ଉପରେ ନିର୍ଭର କଲେ ଏହାଦ୍ୱାରା ଭାରତୀୟ କଳା ଓ ସ୍ଥାପ୍ୟତ ଏବଂ ଇସ୍ଲାମୀୟ କଳା ସ୍ଥାପ୍ୟତ ମିଶ୍ରଣ ଘଟି ଏକ ନୂତନ କଳା ଜନ୍ମ ନେଲା ଏହାକୁ ଇଣ୍ଡୋ ଇସ୍ଲାମୀୟ କଳା ଓ ସ୍ଥାପତ୍ୟ କୁହାଯାଏ ଭାରତୀୟ ସ୍ଥାପତ୍ୟରେ ଚାପ ଓ ଗମ୍ବୁଜର ବ୍ୟବହାର କରି ଏହି ସମୟରେ ପ୍ରଥମେ ଦେଖା ଦେଇଥିଲା ଗମ୍ବୁଜର ଛାତ ଅର୍ଦ୍ଧବକାର କରିବା ପାଇଁ ଉଚ୍ଚତର ଗାଣିତକ ଜ୍ଞାନ ଓ ଯାନ୍ତ୍ରିକ ବିଦ୍ୟା ପ୍ରୟୋଗ କରାଯାଉଥିଲା ମିନାର ତିଆରି କରିବା ପାଇଁ ପଥର ଉପରେ ପଥର ଲମ୍ବ ଓ ତୀଜକ ଭାବରେ ରଖାଯାଉଥିଲା ଦିଲ୍ଲୀ ଭାରତୀୟମାନଙ୍କ ସ୍ଥାପତ୍ୟ ଶୈଳୀ ଦିଲ୍ଲୀ ସୁଲତାନମାନଙ୍କୁ ଆକୃଷ୍ଟ କରିଥିଲା ଏମାନଙ୍କ ମଧ୍ୟରୁ ପ୍ରଥମେ କୁତୁବୁଦିନ ବାକ ଦିଲ୍ଲୀଠାରେ ପ୍ରସିଦ୍ଧ କ୍ୱାଥ ଉଲ୍ ଇସ୍ଲାମ ଓ ଢାଇଦିନ ଛୋପ୍ରା ନାମକ ଦୁଇଟି ମସ୍ଜିଦ୍ ନିର୍ମାଣ କରିଥିଲେ ଏହାଛଡ଼ା ସେ କୁତବ ମୀନା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଦିଲ୍ଲୀ ସୁଲତାନମାନେ ଆମୋଦ ପ୍ରମୋଦପୂର୍ଣ୍ଣ ଜୀବନଯାପନ କରୁଥିବାରୁ ବହୁ ସୁନ୍ଦର ସୁନ୍ଦର ରାଜପ୍ରସାଦ ନିର୍ମାଣ କରିଥିଲେ ଫିରୋଜ ଶାହାଙ୍କ ଦ୍ୱାରା ନିର୍ମିତ ଫିରୋଜ ଶାହା କୋଟଲା ଏହାର ଏକ ନମୁନା ଇଲତ ମିଶ ତାଙ୍କ ଜ୍ୟେଷ୍ଠ ପତ୍ର ସମାଧି ହିନ୍ଦୁ ଇସ୍ତାପତ୍ର ଶୈଳୀରେ ନିର୍ମାଣ କରିଥିଲେ ବଲବନ ଦିଲ୍ଲୀଠାରେ ଲୋହିତ ପ୍ରସାଦ ଇସ୍ଲାମୀୟ ଶୈଳୀରେ ତିଆରି କରିଥିଲେ ବଲବନ୍ଙ୍କ ସମାଧି ସମ୍ପୂର୍ଣ୍ଣ ଇସ୍ଲାମୀୟ ଶୈଳୀରେ ନିର୍ମିତ ହୋଇଥିଲା ଏହି ସମାଧିର ଗୋଲାକୃତି ଖିଲାଣ ପଥ ତୁର୍କ ସ୍ଥାପତ୍ୟ ନିଦର୍ଶନ ଖିଲଜୀଙ୍କ ରାଜତ୍ୱ କାଳରେ ତୁର୍କ ଓ ଆଫସ୍ତାନ୍ ସ୍ଥାପତ୍ୟ ଉନ୍ନତିର ଚରମ ସୀମାରେ ପହଞ୍ଚଥିଲା ଏହି ସମୟରେ ନିର୍ମିତ ଜମାହତ ଖାନା ମସ୍ଜିଦ୍ ଓ ଆଲା ଇ ଦରୱାଜା ମୁଖ୍ୟ ଅଟେ ସୟଦ୍ ଓ ଲଦୀ ବଂଶର ଶାସକମାନଙ୍କର ସ୍ଥାପତ୍ୟ କୀର୍ତ୍ତି ହେଉଛି ମତ୍ କି ମସ୍ଜିଦ୍ ସାମନ୍ତମାନଙ୍କ କବରଗୁଡ଼ିକ ମଧ୍ୟରେ ବଡ଼ ଖାଁ ଓ ଛୋଟେ ଖାଁ କବର ତିଆରିରେ ଉନ୍ନତ ସ୍ଥାପିତ ପ୍ରାଦେଶିକ ଶାସକମାନେ ନିଜ ରାଜଧାନୀରେ ବହୁ ପ୍ରସାଦ ସମାଧି ନିର୍ମାଣ କରିଥିଲେ ଏଗୁଡ଼ିକ ମଧ୍ୟରେ ଗୁଜରାଟରେ ଅହମ୍ମଦ ଶାହାଙ୍କ ଦ୍ୱାରା ନିର୍ମିତ ଅହମ୍ମଦପାଦ ସହର ଓ ମାଳବର ମାଣ୍ଡୁଠାରେ ଥିବା ଜାମି ମସ୍ଜିଦ୍ ଓ ହଜାଜ ମହଲ ଅନ୍ୟତମ ଯୌନପୁରର ଅତଳ ଦେବୀ ମସ୍ଜିଦ୍ ଲାଲ ଦରୱାଜା ଏହି ସମୟର ଗୋଟିଏ ଗୋଟିଏ ଉତ୍କୃଷ୍ଟ କଳାକୃତି ଅଟେ ଏହାଛଡ଼ା କାଶ୍ମୀରର କାରିଗରମାନେ ମଧ୍ୟଏସିଆ ଶୈଳୀରେ ସେ ସମୟରେ ସୁନ୍ଦର ସୁନ୍ଦର କାଠର ପ୍ରାସାଦମାନ ନିର୍ମାଣ କରିଥିଲେ ଦାକ୍ଷିଣାତ୍ୟରେ ବାହାମନି ଶାସକମାନେ ନିଜର ରାଜଧାନୀ ଗୁଲବର୍ଗା ଓ ବିଦରରେ ଦିଲ୍ଲୀ ସୁଲତାନମାନଙ୍କୁ ଅନୁକରଣ କରି ବହୁ ସୁନ୍ଦର ସୁନ୍ଦର প্রাসাদ মসজিদ নির্মাণ করে গুববর্গর জামা মসজিদ দোলতা বাদ্র মিনার এবং বিদর বিদরঠে মহম্মদ গোয়ান মাদ্রাস উন্নত স্থাপত্য নিদর্শন বহন করতে করে